ସାଙ୍ଗମାନେ ଏ ହାରାମି ଲୋକଟିର କାମ ଦେଖିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ସାଙ୍ଗମାନେ ଏ ଲୋକଟି ବହୁତ ଜଲ୍ଦି ଧନୀ ହବ କହିକି ଗୋଟିଏ ପଲିଥିନରେ ପମ୍ପ ମାରି ମାରି ଗୋଟିଏ ସତସତିଆ ପେଟ୍ରୋଲ ପମ୍ପ ଦେଖିଲା ଭଳିଆ ବନେଇଦେଲା। ଆଉ ତାପରେ ମନେ ମନେ ବହୁତ ଖୁସି ହୋଇ କହିଲା, ଆରେ ବା ଇଏ ତ ପୁରା ସତସତିଆ ପେଟ୍ରୋଲ ପମ୍ପ ଭଳିଆ ଦେଖାଯାଉଛି, ଆଉ ଏମିତିରେ ବିକିକି ତ ମୁଁ ସବୁଠାରୁ କରୋଡ଼ପତି ହେଇଯିବି କହିକି ଫଟାଫଟ ସେ ପମ୍ପ ମାରିବା ମେସିନଟିକୁ ଲୁଚେଇ ଦେଲା। ଆଉ ସାଙ୍ଗମାନେ ଠିକ ସେଇ ସମୟରେ କିଛି ଲୋକ ସେ ରାସ୍ତା ଦେଇ ଯାଉଥିବା ସମୟରେ ସେ ପେଟ୍ରୋଲ ପମ୍ପଟିକୁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲେ, କାହିଁକି ନା ଏ ଆଖପାଖରେ ଗୋଟିଏ ବି ପେଟ୍ରୋଲ ପମ୍ପ ନାହିଁ। ଆଉ ସାଙ୍ଗମାନେ ତାପରେ ସେ ଦୁଇ ଜଣ ସେ ଲୋକଟିକୁ ଯାଇ ପଚାରିଲେ, ଆରେ ଭାଇ ଏ ପେଟ୍ରୋଲ ପମ୍ପଟି କାହାର, ଆମେ ଏହାକୁ କିଣିବାକୁ ଚାହୁଁଛୁ ବୋଲି କହିଲେ। ଆଉ ସାଙ୍ଗମାନେ ତାପରେ ସେ ହାରାମି ଲୋକଟି ଚାଲାକିରେ କହିଲା, ଆରେ ଭାଇ ଏ ପେଟ୍ରୋଲ ପମ୍ପଟି ହଉଛି ମୋର, ମୁଁ ଏହାକୁ ବହୁତ ପରିଶ୍ରମ କରିକି ମୋ ଝାଳ ବୁହା ଧନରେ ବନେଇଛି, ତେଣୁ ମୁଁ ଏହାକୁ 50 କରୋଡ଼ ଟଙ୍କାରେ ବିକିବି ବୋଲି କହିଲା। ଆଉ ସାଙ୍ଗମାନେ ଏହା ଶୁଣି ସେ ଦୁଇ ଜଣ ଲୋକ ବହୁତ ଖୁସି ହେଇଗଲେ। ଆଉ ଭାବିଲେ, ଆରେ ଆମେ ଏ ପେଟ୍ରୋଲ ପମ୍ପରୁ ଆହୁରି ବହୁତ ପଇସା କମେଇବା କହିକି ସେ ଦୁଇ ଜଣ ଲୋକ ଆଗ ପଛ କିଛି ନ ଭାବି ସେ ହାରାମି ଲୋକଟିକୁ 50 କରୋଡ଼ ଟଙ୍କା ଦେଇଦେଲେ। ସାଙ୍ଗମାନେ ତାପରେ ସେ ବଦମାସ ଲୋକଟି ପଇସା ପାଇବା ମାତ୍ରେ ହିଁ ସେଠାରୁ ଦୌଡ଼ିକି ପଳେଇଲା। ସାଙ୍ଗମାନେ ତାପରେ ଯେତେବେଳେ ଏ ଦୁଇ ଜଣ ସେ ପେଟ୍ରୋଲ ପମ୍ପଟିକୁ ଦେଖିବା ପାଇଁ ଯିବେ ବୋଲି ବାହାରିଲେ, ସେତେବେଳେ ସେମାନେ ଦେଖିଲେ କି ବେଲୁନ କୁଙ୍କୁଚିଲା ଭଳିଆ ପେଟ୍ରୋଲ ପମ୍ପଟି ମଧ୍ୟ ସେମିତି କୁଙ୍କୁଚି ତଳେ ପଡ଼ିଦେଲା। ଆଉ ସାଙ୍ଗମାନେ ଏହା ଦେଖି ସେ ଦୁଇ ଜଣ ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ସାଙ୍ଗମାନେ ଭିଡ଼ିଓଟିକୁ ଲାଇକ୍ କରି 25 ମିଶାଣ 25 କେତେ ହୁଏ କମେଣ୍ଟରେ କୁହନ୍ତୁ।